ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ପେଶାଲ ଓଡ଼ିଆକୁ। ଫ୍ରେଣ୍ଡ, ଏ ଷ୍ଟୋରି ହେଉଛି ସରୋଜ ଭାଇଙ୍କର, ଯିଏକି ମୋତେ କେନ୍ଦୁଝର ଆନନ୍ଦପୁରରୁ ଆମ ଇମେଲ୍ ଆଇଡ଼ିରେ ଲେଖି ପଠାଇଛନ୍ତି। ସେ ବହୁତ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପ୍ରେମକୁ ନେଇ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସେ କିଛି ସଜେସନ୍ ଚାହୁଁଛନ୍ତି ଆପଣମାନଙ୍କ ଠାରୁ। ତାଙ୍କ ପ୍ରେମ କାହାଣୀ ଶୁଣିଲେ ଆଖିରେ ଲୁହ ଆସିଯିବ। ତ ଫ୍ରେଣ୍ଡ, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ ଆଉ ସରୋଜକୁ କିଛି ସଜେସନ୍ ଦିଅନ୍ତୁ। ହୁଏତ ଆପଣଙ୍କ ଛୋଟ ସଜେସନ୍ ସରୋଜଙ୍କ ଲାଇଫକୁ ଚେଞ୍ଜ କରିଦେଇପାରେ। ସରୋଜ ଜଣେ ସମ୍ଭ୍ରାନ୍ତ ବଂଶର ପିଲା। ତାଙ୍କ ପାଇଁ ମାନ ସମ୍ମାନ ସବୁଠୁ ବଡ଼। ସରୋଜ ଜଣେ ଶିକ୍ଷିତା, ବହୁତ ସରଳ ଆଉ ନିରୀହ। ସେ ଗୋଟେ ସପିଂ ମହଲରେ ଜବ୍ କରନ୍ତି। ସେଇଠି ଦେଖାହେଲା ଶିବାନୀ ବୋଲି ଗୋଟେ ଝିଅ ସହିତ। ଶିବାନୀ ବି ସେଠି ଜବ୍ କରୁଥିଲେ। ଶିବାନୀ ନିଜ ଅଜାଣତେ କେତେବେଳେ ସରୋଜକୁ ଭଲ ପାଇ ବସିଲେ, କିନ୍ତୁ ନିଜ ମନର କଥା ପ୍ରକାଶ କରିପାରୁନଥିଲେ। ସରୋଜ ବୁଝିପାରିଲେ ଯେ ଶିବାନୀ ତାଙ୍କୁ ଭଲ ପାଆନ୍ତି। ସରୋଜ ଶିବାନୀକୁ ବେଶୀ ନ ଜାଣିଲେ ମଧ୍ୟ ଅଳ୍ପ ବହୁତ ଜାଣିଛନ୍ତି। ସରୋଜଙ୍କ ଆଖିରେ ଶିବାନୀ ଥିଲେ ଜଣେ ସୁନ୍ଦର, ନିରୀହ, ନିଷ୍କପଟ ଝିଅଟି। ଏମିତି ଝିଅର ପ୍ରେମକୁ ସେ ପାଦରେ ଆଡ଼େଇ ଦେଇଥାନ୍ତେ କେମିତି? ସେ ବି ଶିବାନୀର ପ୍ରେମକୁ ସ୍ୱୀକାର କରିନେଲେ। ଦୁହେଁ ହଜିଗଲେ ପ୍ରେମର ଅତଳ ସାଗରରେ। ସରୋଜଙ୍କ ଭଲ ପାଇବା ଏତେ ଗଭୀର ଥିଲା ଯେ ସେ ଆଖି ବୁଜି ଶିବାନୀଙ୍କର ସବୁ କଥାକୁ ବିଶ୍ୱାସ କରୁଥିଲେ। କେବେ ବି କୋଉଦିନ ନିଜ ପ୍ରେମକୁ ସନ୍ଦେହ କରିନଥିଲେ। କିନ୍ତୁ ଶିବାନୀ ବିଶ୍ୱାସର ଫାଇଦା ଉଠାଉଥିଲେ। ପ୍ରେମ ନାଁରେ ପ୍ରତାରଣା କରି ଚାଲିଥିଲେ। ଅନେକ ବାହାନା ଦେଖେଇ ସରୋଜକୁ ଲୁଣ୍ଠିତ କରୁଥିଲେ। ବିଚରା ପାଗଳ ପ୍ରେମିକ ସରୋଜ ନିଜ ପ୍ରେମିକାର ମାୟାକୁ ବୁଝିବ ବା କେମିତି? ଏମିତିକି ସରୋଜର ପରିବାର ଲୋକ ବି ଶିବାନୀକୁ ବୋହୂ ଭାବରେ ସ୍ୱୀକାର କରିବାକୁ ପ୍ରସ୍ତୁତ ଥିଲେ। ଦିନ ବଦଳିବା ସହ ସମୟ ବି ବଦଳିଗଲା। ସତ୍ୟକୁ ଯେତେ ବି ମିଥ୍ୟାର ପରଦା ତଳେ ଲୁଚେଇବାକୁ ଚେଷ୍ଟା କଲେ ବି ସତ୍ୟ ଦିନେ ନା ଦିନେ ପରଦା ଫଟାଇ ବାହାରକୁ ଆସିବ। ଶିବାନୀର ସତ୍ୟ ବି ବାହାରକୁ ଆସିଥିଲା। ଦିନେ ଶିବାନୀ ସରୋଜକୁ ଫୋନ୍ କରି କହିଲା, "ସରୋଜ, ଆମ ଘରେ ଆମ ବାହାଘର ଠିକ୍ କରିଦେଇଛନ୍ତି। ତମେ ମୋତେ ନେଇଯାଅ।" ସରୋଜ ଯାହାକୁ ଭଲ ପାଆନ୍ତି ନିଜ ହୃଦୟରୁ, ନିଜ ଆତ୍ମାରୁ, ତାକୁ ପର କରିଥାନ୍ତେ କେମିତି? ସେ ବି ଶିବାନୀକୁ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ହଠାତ୍ ଏମିତି ଗୋଟେ ଘଟଣା ଜାଣିଲେ, ଯାହା ତାଙ୍କର ବିଶ୍ୱାସକୁ ଦୋହଲେଇ ଦେଲା, ତାଙ୍କର ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ଶିବାନୀ ଏମିତି ଗୋଟେ ଫୁଲ ଥିଲେ, ଯିଏ ଗୋଟିଏ ଭ୍ରମରର ଛୁଆଁରେ ସନ୍ତୁଷ୍ଟ ନୁହେଁ। ଅନେକ ଭ୍ରମରର ଛୁଆଁ ତାଙ୍କ ପାଇଁ ଆବଶ୍ୟକ ଥିଲା। ସରୋଜଙ୍କ ଭଳି ଶିବାନୀଙ୍କର ଅନେକ ପୁଅଙ୍କ ସାଙ୍ଗରେ ସମ୍ପର୍କ। ସେ କେମିତି ବାନ୍ଧି ହୋଇ ରହିପାରିବେ ସରୋଜଙ୍କ ପ୍ରେମରେ? ସରୋଜ ଏସବୁ କଥା ଆଗରୁ ଟିକେ ଟିକେ ଜାଣିଥିଲେ, କିନ୍ତୁ ନିଜ ପ୍ରେମ ଆଉ ପ୍ରେମିକାର ବିଶ୍ୱାସରେ ଏମିତି ଅନ୍ଧ ହୋଇଯାଇଥିଲେ ଯେ ଏସବୁ କଥା ତାଙ୍କ ପାଇଁ ମୂଲ୍ୟ ହିଁ ନଥିଲା। ସରୋଜ ଏବେ ଭାବୁଛନ୍ତି, କ'ଣ କରିବେ ସେ? କେମିତି ଭୁଲିବେ ଯାହାକୁ ଜୀବନ ଦେଇ ଭଲ ପାଇଥିଲେ? ଶିବାନୀ ଜଣେ ଖରାପ ଝିଅ, ଏକଥା ଜାଣିଲା ପରେ ବି ସରୋଜ ତାକୁ ସସମ୍ମାନେ ଗ୍ରହଣ କରିବାକୁ ରାଜି ଅଛନ୍ତି। କିନ୍ତୁ ସରୋଜଙ୍କ ମନରେ ଡର, ଯଦି ବାହାଘର ପରେ ଶିବାନୀ ଆଉ କେଉଁ ପୁରୁଷର ସ୍ପର୍ଶ ପାଇ ତାଙ୍କୁ ଭୁଲି ଯାଆନ୍ତି, ତାଙ୍କଠୁ ଦୂରେଇ ଯାଆନ୍ତି, ତାହେଲେ କ'ଣ କରିବେ ସେ? ସରୋଜଙ୍କର ନିଜ ଉପରୁ ଭରସା ତୁଟି ଯାଉଛି। ବଞ୍ଚିବାର ମୋହ କମିଯାଉଛି। ବେଳେବେଳେ ଭାବୁଛନ୍ତି ଆତ୍ମହତ୍ୟା କରିଦେବେ, କାରଣ ସେ ଏବେ ବି ଶିବାନୀକୁ ବହୁତ ଭଲ ପାଆନ୍ତି। ତାଙ୍କୁ ଏବେ ବି ସେ ଅପେକ୍ଷା କରିଛନ୍ତି। ଯଦି ଶିବାନୀ ନିଜ ଚରିତ୍ରକୁ ବଦଳାଇ ଦିଅନ୍ତି, ଏବେ ବି ତାଙ୍କୁ ଗ୍ରହଣ କରିନେବେ ସରୋଜ। ଫ୍ରେଣ୍ଡ, ସରୋଜଙ୍କ ଷ୍ଟୋରି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।